ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଲିମ ଗ୍ରାମର ଗ୍ରାମବାସୀଙ୍କ ସହାୟତାରେ ବାଲିମ ୟୁପି ସ୍କୁଲରେ ସ୍ପେଶାଲ ଡକ୍ଟରମାନଙ୍କ ଦ୍ୱାରା ଆରମ୍ଭ ହେଲା କୋଭିଡ ଟେଷ୍ଟ ପରୀକ୍ଷଣ। ଉକ୍ତ କୋଭିଡ ଟେଷ୍ଟ ପରୀକ୍ଷଣ କେନ୍ଦ୍ରରେ ବାଲିମ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକୁମାର ଦେଙ୍କ ସମେତ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀ ଉପସ୍ଥିତ ଥିଲେ। ଛୋଟ ପିଲା ପାଖରୁ ଆରମ୍ଭ କରି ଯୁବପିଢ଼ି ଓ ବୟସ୍କ ଲୋକମାନଙ୍କୁ ଦେଖିବାକୁ ମିଳିଥିଲା ଏହି କୋଭିଡ ଟେଷ୍ଟ ପରୀକ୍ଷଣ କେନ୍ଦ୍ରରେ ଏବଂ ଗ୍ରାମବାସୀମାନେ ଖୁସି ଓ ଆଡ଼ମ୍ବରତା ସହିତ ଶାନ୍ତି ଶୃଙ୍ଖଳା ପ୍ରତି ନଜର ରଖିଥିଲେ। କ'ଣ ଘର କୁଆଡ଼େ ଆସିଥିଲ? କ'ଣ ଘର କ'ଣ ପାଇଁ ଆସିଥିଲ? ଘର କୋଉଠି? ବାଲି। ଆଉ କ'ଣ ପାଇଁ ଆସିଥିଲେ? ଏଇ କୋଭିଡ଼ ଟେଷ୍ଟ ପାଇଁ ଆସିଥିଲେ। କୋଭିଡ ଟେଷ୍ଟ ସେଣ୍ଟର ହେବାକୁ କେତେ ଦୂର ଖୁସି ଅନୁଭବ କରୁଛନ୍ତି? ମୁଁ ବହୁତ ଖୁସି, କାହିଁକି ନା ଏଠି ଆମ ଗାଁରେ ଯଦି କରୋନା ପଜିଟିଭ୍ କେହି ଥାନ୍ତି, ତାହେଲେ ଧରା ପଡ଼ିବେ। ତାହା ଭଲ ହେବ କି ସେ ଆମ ଗାଁ ସୁରକ୍ଷିତ ରହିବ। କ'ଣ? ଦୋଲାମାରି। ଘର? ଜାତୀୟ ମାରି ସାହି। କ'ଣ ପାଇଁ ଆସିଥିଲେ ସାର୍? ଟେଷ୍ଟ କରିବା ପାଇଁ। କ'ଣ test? Corona test? Corona test. କେତେ ଦୂର ଖୁସି ଆପଣ? କୋଭିଡ ପରୀକ୍ଷଣଙ୍କ କହିବା କଥା ଅନୁଯାୟୀ ଉକ୍ତ କୋଭିଡ ଟେଷ୍ଟରେ ସମୁଦାୟ 112ଟି ନମୁନା ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ କି ଆରଟିପିସିଆର 70 ନମୁନା ଏବଂ ଆଣ୍ଟିଜେନ୍ 42 ନମୁନା। Audio Jungle. ଆରଟିପିସିଆର କେତେଟା ଟେଷ୍ଟ କରାଗଲା? Audio Jungle. ସେପଟେ ପରୀକ୍ଷଣଙ୍କ କହିବା କଥା ଅନୁଯାୟୀ ଆରଟିପିସିଆର 70ଟି ରିପୋର୍ଟ ଯଦି ପଜିଟିଭ ହୋଇଥିବ, ତାହେଲେ 72 ଘଣ୍ଟା ଭିତରେ ମୋବାଇଲ ନମ୍ବରକୁ କଲ୍ କିମ୍ବା ମେସେଜ ଆସିବ। ଯଦି ନେଗେଟିଭ ହୋଇଥିବ, କୌଣସି କଲ୍ କିମ୍ବା ମେସେଜ ଆସିବ ନାହିଁ। ଆଣ୍ଟିଜେନ୍ର 42ଟି ରିପୋର୍ଟ ନେଗେଟିଭ ବୋଲି ଘୋଷଣା କରିଛନ୍ତି କୋଭିଡ ପରୀକ୍ଷଣ। Audio Jungle. Audio Jungle. ସେପଟେ ସରପଞ୍ଚ ସୁକୁମାର ଦେଙ୍କ ଡାକରା, ଯଦି ଆରଟିପିସିଆର ରିପୋର୍ଟ ଅଧିକ ପଜିଟିଭ କେସ୍ ବାହାରନ୍ତି, ତେବେ ବାଲିମ ଗ୍ରାମକୁ ସିଲ୍ କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। Audio Jungle. କ'ଣ ନାଁ ସାର୍ ଆପଣଙ୍କର? ସୁକୁମାର ଦେ। ସରପଞ୍ଚ ଅଛନ୍ତି ବାଲିମ ପଞ୍ଚାୟତରେ। ଆଜି କ'ଣ ଚାଲିଛି ସାର୍? Corona test. ଏଇଟା କାହିଁକି କରାଗଲା? ବାଲିମରେ କିଛି କରୋନା ବାହାରିଛି କି? ବାଲିମରେ ବାହାରିଛି ଜଣେ ପଜିଟିଭ୍। ସେ ସିରିୟସ୍ ଥିଲେ, ତେଣୁ ତାଙ୍କୁ ସିଫ୍ଟ କରାଯାଇଛି। ସେଥିପାଇଁ ଆମେ ଏଠି ଟେଷ୍ଟ କରିନେବୁ। ଆଚ୍ଛା, ଭଗବାନ ମାନେ ସେମିତି କିଛି ନ କରନ୍ତୁ, ଯଦି ଅଧିକ ପଜିଟିଭ୍ ବାହାରେ, ତେବେ ବାଲିମ ଗାଁଟାକୁ କ'ଣ ବୋଲି କରାଯିବ? ଏଇଟା ସିଲ୍ କରାଯିବ, କଣ୍ଟେନମେଣ୍ଟ ଜୋନ୍ କରାଯିବ। ଘୋଷଣା କରାଯିବ। ଆଉ କ'ଣ କହିବା ପାଇଁ ଚାହାନ୍ତି ଗ୍ରାମବାସୀଙ୍କୁ? ଗ୍ରାମବାସୀଙ୍କ ସହଯୋଗରେ ତ ଏଇଟା ହେଉଛି, ତେଣୁ ଦେଖିବା କ'ଣ ବାହାରୁଛି।